ଆଖିରେ କଣ୍ଟ୍ରୋଲ ହେବ ଆଇଫୋନ୍, ଆପଲ ଆଣିଲା ବଢିଆ ଫିଚର୍ସ। ସବୁବେଳେ ନିଜ ୟୁଜରଙ୍କ ପାଇଁ ଖାସ ଫିଚର୍ସ ଆଣିଥାଏ। ଏହି ଫିଚର୍ସ ଦ୍ୱାରା ୟୁଜରମାନେ ବହୁ ଲାଭ ପାଆନ୍ତି। କିନ୍ତୁ ଯେଉଁମାନେ ଦିବ୍ୟାଙ୍ଗ, ତାଙ୍କୁ ଫୋନ୍ ଚଳାଇବାରେ ବହୁତ ଅସୁବିଧା ହୁଏ। ସେମାନେ ଫୋନ୍ କିଣିଲେ ମଧ୍ୟ ଏହାକୁ ଚଳାଇ ପାରନ୍ତି ନାହିଁ। ଏହି ସବୁ ସମସ୍ୟାକୁ ଦୃଷ୍ଟିରେ ରଖି ଆପଲ ଏକ ନୂଆ ଫିଚର୍ସ ଆଣିଛି, ଯେଉଁ ଫିଚର୍ସକୁ ଦିବ୍ୟାଙ୍ଗମାନେ ସହଜରେ ଆଇଫୋନ୍ ବ୍ୟବହାର କରିପାରିବେ। ତେବେ ଆସନ୍ତୁ ଜାଣିବା ଏହି ଫିଚର୍ସ କଣ ଆଉ ଏହାକୁ କିପରି ବ୍ୟବହାର କରିହେବ। ଆପଲ I ଟ୍ରାକିଂ ନାମକ ଏକ ନୂଆ ଫିଚର୍ସ ଆଣିଛି। ଏହି ଫିଚର ସାହାଯ୍ୟରେ ଆପଣ ବର୍ତ୍ତମାନ ନିଜ ଆଖିରେ ଆପଣଙ୍କ ଆଇଫୋନ୍ ଏବଂ ଆଇପ୍ୟାଡକୁ କଣ୍ଟ୍ରୋଲ କରିପାରିବେ। ଆସନ୍ତୁ ଏହି ଫିଚର ବିଷୟରେ ଡିଟେଲ୍ସରେ ଜାଣିବା। ଏହି ଫିଚର ଆପଣଙ୍କ ଆଇଫୋନ୍ କିମ୍ବା ଆଇପ୍ୟାଡର ଫ୍ରଣ୍ଟ କ୍ୟାମେରା ବ୍ୟବହାର କରିବ ଏବଂ ଆପଣଙ୍କ ଆଖିର ଗତିବିଧିକୁ ଟ୍ରାକ୍ କରି ସ୍କ୍ରିନ୍ ମାଧ୍ୟମରେ ନେଭିଗେଟ୍ ଏବଂ ସ୍କ୍ରୋଲ କରିବାରେ ସାହାଯ୍ୟ କରିବ। ୟୁଜର୍ସ ମାନେ ମାତ୍ର କିଛି ସେକେଣ୍ଡ ପାଇଁ ଫ୍ରଣ୍ଟ ଫେସିଂ କ୍ୟାମେରାକୁ ବ୍ୟବହାର କରି ଏହି ଫିଚରକୁ ଆକ୍ଟିଭ କରିପାରିବେ। ଖାସ କଥା ହେଉଛି, ଏହି ଦମଦାର ଫିଚର ବ୍ୟବହାର କରିବା ପାଇଁ ଆପଣଙ୍କୁ ନୂଆ ଆଇଫୋନ୍ କିମ୍ବା ଆଇପ୍ୟାଡ କିଣିବାର ଆବଶ୍ୟକତା ନାହିଁ। ଆପଲ କହିଛି ଯେ ଏହି ଫିଚର ବ୍ୟବହାର କରିବା ପାଇଁ ଆପଣଙ୍କର ଏ 12 ଚିପସେଟ୍ କିମ୍ବା ତାଠାରୁ ଉପର ଭର୍ସନର ଆଇଫୋନ୍ କିମ୍ବା ଆଇପ୍ୟାଡ ରହିଥିବା ଜରୁରୀ। ଆପଣଙ୍କୁ କୌଣସି ଖାସ ଜିନିଷ କିମ୍ବା ଡିଭାଇସର ଆବଶ୍ୟକତା ନାହିଁ। ଆପଲ ଦେଇଥିବା ସୂଚନା ଅନୁସାରେ, ଏହି ଫିଚରକୁ ଆଇପ୍ୟାଡ ଓଏସ୍ ଏବଂ ଆଇଓଏସ୍ ରେ ବ୍ୟବହାର କରିହେବ। ଏହି ଫିଚରକୁ ଆକ୍ଟିଭ କରିବା ପାଇଁ କେବଳ କିଛି ସେକେଣ୍ଡ ସମୟ ଲାଗିଥାଏ ଏବଂ ଆପଲ ଆପଣଙ୍କ ଆଖିର ଗତିବିଧିକୁ ସଠିକ ଭାବରେ ବୁଝିବା ପରେ ହିଁ ଡିଭାଇସରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ କୁ ବ୍ୟବହାର କରେ। ଭଲ କଥା ହେଉଛି, ଆପଣ ଏହି ଫିଚରକୁ କେବଳ ଆପଲ ଆପରେ ନୁହେଁ, ଅନ୍ୟ ଆପରେ ମଧ୍ୟ ବ୍ୟବହାର କରିପାରିବେ। I control feature ବ୍ୟତୀତ ଆପଲ ଆକ୍ସେସିବିଲିଟି ସେକ୍ସନରେ ମଧ୍ୟ କିଛି ଖାସ ଫିଚର ସାମିଲ କରିଛି, ଯାହା ଯାତ୍ରା ସମୟରେ ହେଉଥିବା ମୁଣ୍ଡ ବୁଲାଇବା ସମସ୍ୟାକୁ ଧ୍ୟାନରେ ରଖି ଡିଜାଇନ କରାଯାଇଛି। ଏହି ଫିଚର ଦ୍ୱାରା ଆପଣଙ୍କ ମୁଣ୍ଡ ବୁଲାଇବା ସମସ୍ୟାକୁ କମାଇ ହେବ। ତେବେ ଆପଲ ଆଣିଥିବା I tracking feature ଦିବ୍ୟାଙ୍ଗଙ୍କ ପାଇଁ ବହୁତ ଆରାମଦାୟକ ହେବ। ଆପଣ ବି ଏହି ଫିଚରର ଖୁବ ଲାଭ ଉଠାଇ ପାରିବେ। ଦର୍ଶକ ବନ୍ଧୁ, ଏମିତି ଲାଟେଷ୍ଟ ନ୍ୟୁଜ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ଲାଇକ୍ ଏବଂ ସେୟାର କରିବେ। ନମସ୍କାର।